ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଭୋଳା ବାବାର କୃପା କାହା ଉପରେ କେମିତି ପଡ଼ିବ। ଏହି ଶ୍ରାବଣ ମାସଟି ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସକୁ ଭୋଳା ବାବାଙ୍କ ମାସ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଭଗବାନ ଶିବଙ୍କ ମନ୍ଦିର ଯାଇ ଜଳ ଅର୍ପଣ କରିଥାନ୍ତି। ଏହି ଶ୍ରାବଣ ମାସର ପ୍ରଥମ ସୋମବାର 22 ତାରିଖରେ ପଡ଼ୁଛି। ଏହି ଶ୍ରାବଣ ମାସର ଆରମ୍ଭ ହେବା ମାତ୍ରେ ଗ୍ରହ ସ୍ଥିତିର ପରିବର୍ତ୍ତନ ଘଟିବ। ଆଉ ଗ୍ରହମାନଙ୍କ ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିବ। କିଛି ରାଶିମାନଙ୍କ ପାଇଁ ଭଲ ତ କିଛି ରାଶିମାନଙ୍କ ପାଇଁ ଖରାପ ପ୍ରଭାବ ପଡ଼ିବ। କିନ୍ତୁ ଏହି 4ଟି ରାଶି ଉପରେ ଖରାପ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଯାହା ଜ୍ୟୋତିଷମାନେ କହିଛନ୍ତି ଏମାନଙ୍କର ଜୀବନରେ ବହୁତ ବଡ଼ କ୍ଷତି ଘଟିବାକୁ ଯାଉଛି। ଏହି 4ଟି ରାଶି ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି 4ଟି ରାଶି ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଛି। ଏହା ଫଳରେ ଏମାନଙ୍କର କିଛି ବି ହୋଇପାରେ। ଏହି 4ଟି ରାଶି ଯାନବାହନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏମାନଙ୍କର ଅଚାନକ ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଆୟ କମିଯିବ। ଘରର ଅଶାନ୍ତି ଦେଖାଦେବେ। ଆପଣଙ୍କର ଶତ୍ରୁ ଆହୁରି ବଢ଼ିଯିବେ। ପରିବାର ସଦସ୍ୟଙ୍କର କାହାର ଦେହ ଖରାପ ହୋଇପାରେ। କୋର୍ଟ କଚେରୀ ମାମଲାରେ ବିଫଳ ହେବ। ଏହି 4 ରାଶି ବ୍ୟକ୍ତି ନାନା ସମସ୍ୟା ଦେଇ ଗତି କରିବେ। ଏହିସବୁ ସମସ୍ୟାରେ କିଛିଟା ମୁକ୍ତି ପାଇବା ପାଇଁ ଏହି ଶ୍ରାବଣ ମାସ 4ଟି ସୋମବାର ଯାକ କଞ୍ଚା କ୍ଷୀର 108 ବେଲପତ୍ର ନେଇ ଶିବଙ୍କୁ ଅର୍ପଣ କରି ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଦେଖିବା ଏହି 4 ରାଶି କ'ଣ କ'ଣ। ଏହି 4 ରାଶି ହେଲା ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି। ଏହି 4ଟି ରାଶି ଏହି ଶ୍ରାବଣ ମାସରେ ଖୁବ୍ ସତର୍କ ସହିତ ରୁହନ୍ତୁ। ବିଶେଷ କରି ଯାନବାହନ ପ୍ରତି ଧ୍ୟାନ ଦିଅନ୍ତୁ। ଶତ୍ରୁଙ୍କ ଠାରୁ ବହୁତ ଦୂରରେ ରୁହନ୍ତୁ। ରାଶିମାନଙ୍କ ଗ୍ରହ ପରିବର୍ତ୍ତନ ଯୋଗୁଁ ଏମାନଙ୍କ ବଡ଼ ବିପଦକୁ ସାମ୍ନା କରିବେ। ଯାହାଫଳରେ ଏମାନଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିବ। ଆପଣମାନେ ଶିବ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।